ରାଜନୈତିକ ପୃଷ୍ଠପୋଷକତାରେ ଥିଲେ ସାହୁ ବ୍ରଦର୍ସ। ଖୋଲିଲା ବୁଝାମଣାର ଗୁମର, ମିଳିଲା ପ୍ରମାଣ। ଗ୍ରାମ୍ୟ ଜଙ୍ଗଲ ଓ ଗୋଚର ଜମିରେ ଦୀପକ ସାହୁଙ୍କ ସ୍କୁଲ ଥିବା ଅଭିଯୋଗ। ମନ୍ତ୍ରୀ ଟୁକୁନି ସାହୁଙ୍କ ମୁହଁରେ ତୁଣ୍ଡି କାହିଁକି। ଇଏ ହେଉଛି ଓମ୍ଭାଲି ସ୍କୁଲ, ଯେଉଁ ସ୍କୁଲ ହେଉଛି ଦୀପକ ସାହୁ ମଦ ବେପାରୀଙ୍କର। ଏବଂ ବଡ଼ ଖୁଲାସା ଏଇଆ, ନୋ ୟୁର ଫରେଷ୍ଟ ଲୋକେସନ, ଇଏ ହେଉଛି ତଥ୍ୟ। ମୁଁ ଯେଉଁଠି ଅଛି ସେ ଲୋକେସନର ତଥ୍ୟ, ଏବଂ ଏଇ ଯେଉଁ ସ୍କୁଲର ତଥ୍ୟ ଏଇଆ କହୁଛି ଯେ ସରକାରୀ ଜମି ଉପରେ ଏ ସ୍କୁଲ ହେଇଛି। ସରକାରୀ ଜମି, ଏଠି ଲେଖାଯାଇଛି ଲ୍ୟାଣ୍ଡର କିସମ, ଏବଂ ଏ ଲ୍ୟାଣ୍ଡର ଅଛି ରକ୍ଷିତ। ରକ୍ଷିତ ମାନେ ରିଜର୍ଭ, ମାନେ ସରକାରଙ୍କ ଜମି। ଏଇ ଯେଉଁ ଦୀପକ ସାହୁ ଅଛନ୍ତି ମଦ ବେପାରୀ, ସେ ଏ ସ୍ପଷ୍ଟୀକରଣ ରଖନ୍ତୁ ଯେ କେତେ ଜମି ତାଙ୍କର, ଆଉ କେତେ ଜମି ସରକାରୀ ଜମି, କେତେ ଲ୍ୟାଣ୍ଡ ଫରେଷ୍ଟ, ଆଉ କେତେ ଗୋଚର। ଏ ପୁରା ଖୁଲାସା ପୁଣି ଥରେ ସନ୍ଦେହ ଘେରକୁ ଆଣୁଛି ସ୍ଥାନୀୟ ବିଧାୟିକା ମ୍ୟାଡାମ ଟୁକୁନି ସାହୁଙ୍କୁ। ଓମ୍ ଭ୍ୟାଲି ସ୍କୁଲ, ଦୀପକ ସାହୁଙ୍କ ଏ ସ୍କୁଲ ଯେତିକି ବଡ଼, ସ୍କୁଲ ଜମିକୁ ନେଇ ତାଙ୍କ ବିରୋଧରେ ଅଭିଯୋଗ ବି ସେତିକି ସାଂଘାତିକ। 40 ଏକର ଜମିରେ ନିର୍ମିତ ଏହି ସ୍କୁଲ କ'ଣ କେବଳ ଦୀପକ ସାହୁଙ୍କ ଜମି ଉପରେ ଛିଡ଼ା ହୋଇଛି? ଏ ପ୍ରଶ୍ନ ଏଇଥିପାଇଁ, ସ୍କୁଲ ଦଖଲରେ ଥିବା ଜମି ଭିତରୁ କିଛି ଗ୍ରାମ୍ୟ ଜଙ୍ଗଲ ଜମି ଓ କିଛି ଗୋଚର ଜମି ହୋଇଥିବା ଅଭିଯୋଗ ହୋଇଛି, ଆଉ ଇଏ ହିଁ ତାର ପ୍ରମାଣ। ବଡ଼ କଥା ହେଲା, ଜବରଦଖଲ ସତ୍ତ୍ୱେ ଅଭିଯୋଗ ନ ହେବା ପଛର କାରଣ ରାଜନୈତିକ ପୃଷ୍ଠପୋଷକତା। ସ୍କୁଲର ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଟୁକୁନି ସାହୁ। ମଦ ବ୍ୟବସାୟୀ ଦୀପକ ସାହୁଙ୍କ ସହ ମନ୍ତ୍ରୀ ଟୁକୁନି ସାହୁଙ୍କ ସମ୍ପର୍କ କେବଳ ମଞ୍ଚରେ ବସିବା ଯାଏ ସୀମିତ ନଥିଲା। ମନ୍ତ୍ରୀଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଲାଗୁଥିଲା ମଦ ବ୍ୟବସାୟୀଙ୍କ ଗାଡ଼ି। ଦୀପକ ସାହୁଙ୍କ କମ୍ପାନୀର ଗାଡ଼ି ବି ମନ୍ତ୍ରୀ ଟୁକୁନି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଚର୍ଚ୍ଚା ହେଉଛି ଟୁକୁନିଙ୍କ ସ୍ୱର୍ଗତ ସ୍ୱାମୀଙ୍କୁ ମିଳିଥିଲା ଏ ଉପହାର। ବଡ଼ ପ୍ରଶ୍ନ, ସେଥିପାଇଁ ଦୀପକଙ୍କ ଉପରେ ମେହରବାନ ଥିଲେ କି ଟୁକୁନି? ଏଇଟା ପୁରାପୁରି ଆଇନର ଉଲ୍ଲଙ୍ଘନ, ଏବଂ ତୁରନ୍ତ ତାଙ୍କୁ ଯିଏ ତହସିଲଦାର ଥିଲେ ଦାୟିତ୍ୱରେ, ଯେଉଁ ଏରିଆ ଭିତରେ ଆସୁଛି ଫରେଷ୍ଟ ଏରିଆ ଭିତରେ, ସେଠି ଯେଉଁଠି ଆପଣଙ୍କର ସଂରକ୍ଷିତ ଜଙ୍ଗଲ କି ଜଙ୍ଗଲ କିସମର ଜମି, ସେ ଜାଗାରେ କୌଣସି ଅନୁଷ୍ଠାନ ହୋଇପାରିବା କଥା ନୁହେଁ। କିନ୍ତୁ ଯେହେତୁ ପ୍ରଭାବଶାଳୀ ଲୋକ, ସେଠିକାର ତହସିଲଦାର ଯେଉଁମାନେ ଅଛନ୍ତି ଜଙ୍ଗଲ ଅଧିକାରୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କାରଣ ଶାସକ କଳକୁ ପୁରାପୁରି ସେ ନିୟନ୍ତ୍ରଣାଧୀନ ରଖିଥିଲେ, ଏବଂ କଳା ଟଙ୍କାର ପାହାଡ଼ ଉପରେ ସେ ଛିଡ଼ା ହୋଇଛନ୍ତି। ସହର ଭିତରେ ଦୀପକ ସାହୁଙ୍କ ମଦ ଭାଟି, ଇଏ ହେଉଛି ଦୀପକ ସାହୁଙ୍କ ସହର ମଝିରେ ଥିବା ସେହି ମଦ ଭାଟି, ଯେଉଁଠି ଆୟକର ବିଭାଗ ରେଡ୍ କରି ଜବତ କରିଛି କୋଟି କୋଟି ଟଙ୍କା। ସହର ମଝିରେ ଦେଶୀ ମଦ ତିଆରି ହେଉଥିଲା ଏହି ଭାଟିରୁ। ବାରମ୍ବାର ଲୋକଙ୍କ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଘନିଷ୍ଠତା ଯୋଗୁଁ ଦୀପକ ସାହୁଙ୍କର ଏ ମଦ ଭାଟିରେ ହାତ ମାରିପାରୁନଥିଲା ପ୍ରଶାସନ। ଟିଟଲାଗଡ଼ରେ ଯେନ୍ ମଦ ଭାଟିଟା ଅଛି, ସେଟା ପୁରା ଟିଟଲାଗଡ଼ ହାର୍ଟରେ ଅଛି, ବୋଲେ ଟିଟଲାଗଡ଼ର ଟାଉନ୍ ମଝିରେ ଅଛି, ଯେନ୍ଟାକି ଜନବସତି ଏରିଆରେ ଅଛି, ଯେନ୍ଟାକି ସ୍କୁଲ ପାଖେ ଅଛେ, ଯେନ୍ଟାକି ମନ୍ଦିରମାନଙ୍କର ପାଖେ ଅଛେ, ଯେନ୍ଟାକି ଖୋଲାଖୋଲି ଭାବେ ନିୟମର ଉଲ୍ଲଙ୍ଘନ ହେଉଛି। ବିନା ସରକାରଙ୍କର ତତ୍ତ୍ୱାବଧାନରେ, ବିନା ସରକାରଙ୍କ ପୃଷ୍ଠପୋଷକତାରେ ବାରମ୍ବାର ଲାଇସେନ୍ସ ନବୀକରଣ ନେଇ ହେଇପାରେ। ତାର ପଛେ ସ୍ଥାନୀୟ ସରକାର, ଓଡ଼ିଶା ସରକାରଙ୍କ ସୁନିଶ୍ଚିତ ଭାବରେ ତାର ମୂଳ ଉପରେ ହାତ ଅଛେ। ସେତେବେଳେ ଇ ଏଡ଼େ ବଡ଼ କଳା ସାମ୍ରାଜ୍ୟର ସାମ୍ରାଜ୍ଞା ହେଇପାରିଛି, ଆଉ ଏଡ଼େ ବଡ଼ ସାମ୍ରାଜ୍ୟର ଅଧିକାରୀ ହେଇପାରିଛି। ମୁଁ ଦେଖୁଛି ଯେ ଦୀର୍ଘ 30-35 ବର୍ଷ ହେଲା ମଦଭାଟି ଆମ ଟାଉନ୍ ମଝିରେ ରହିଛି, ଯାହାଦ୍ୱାରା କି ମଦଭାଟି ମଦ ପିଇକିରି ଲୋକମାନେ ବହୁତ ମଜଦୁରମାନେ ଅଳ୍ପ ଆୟୁଷ ହେଇକି ମରିଯାଉଛନ୍ତି, ଆଉ ବହୁତ ଲୋ ପରିମାଣରେ ମଦ ଗୁଡ଼ାକ ଏମାନେ କରୁଛନ୍ତି, ୟୁରିଆ ମିଶାଉଛନ୍ତି, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେଠି ମିଶାଇକି ବିକ୍ରି କରୁଛନ୍ତି। ସ୍କୁଲ ଗାଡ଼ି ଗୁଡ଼ାକ ମନ୍ତ୍ରୀ ଟୁକୁନି ସାହୁଙ୍କ ସବୁ କାର୍ଯ୍ୟକ୍ରମରେ ଲାଗୁଛି, ଆଉ ତାଙ୍କ ଆମ ଜଙ୍ଗ ଏ ତାଙ୍କ ପତି ସ୍ୱର୍ଗତ ଅଭିମନ୍ୟୁ ସାହୁ ତାଙ୍କୁ ଗୋଟେ ସ୍କର୍ପିଓ ଗାଡ଼ି ଗିଫ୍ଟ କରିଥିଲେ ଆମ ଦୀପକ ସାହୁ ଆଜ୍ଞା, ତାଦ୍ୱାରା ବି ଜଣାପଡ଼ୁଛି ଆଜ୍ଞା ତାଙ୍କର ବିଭିନ୍ନ ସମ୍ପର୍କ ଆଗରୁ ବି ଥିଲା। ଜଙ୍ଗଲ ଓ ଗୋଚର ଜମି ଜବରଦଖଲ ଅଭିଯୋଗ, ଦୀପକ ସାହୁଙ୍କ ସ୍କୁଲ ବସ୍ରେ ବିଜେଡ଼ି ପତାକା, ଓ ମନ୍ତ୍ରୀ ଟୁକୁନି ସାହୁଙ୍କୁ କାର ଉପହାର ନେଇ ସଙ୍ଗୀନ ଅଭିଯୋଗ, ଯାହା ଦୀପକ ସାହୁଙ୍କ ବିଜେଡ଼ି ଲିଙ୍କ ଚର୍ଚ୍ଚାକୁ ଆହୁରି ତେଜିଛି। ହୁଏତ ସେଇଥିପାଇଁ 20 ବର୍ଷ ହେଲା
टेंडर बिना केवल रिन्यू रे चलीला दीपक साहू का मद साम्राज्य। वर्तमान बड़ा प्रश्न कहीं टुकुनी साहू को मुहरे तुंडी जवाब रखिबे कि मंत्री टुकुनी साहू। बलांगीर तरुण साहू अजित कुमार साहू का सह भुवनेश्वर कविता स्वाई का रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।